ସେପ୍ଟେମ୍ବର ମାସରେ ପଡ଼ିବ 3 ଦଳ ପ୍ରଚାରର ମୂଳଦୁଆ, ସାଧାରଣ ନିର୍ବାଚନ ପାଇଁ ଆଉ 2 ବର୍ଷ। ଏହା ପୂର୍ବରୁ ସବୁ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ସକ୍ରିୟ ହୋଇଛନ୍ତି। ରାଜନୈତିକ ଦଳଗୁଡ଼ିକ ଚଳିତ ମାସରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହିସବୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ସୂଚନା ମିଳିଛି। କହିବାକୁ ଗଲେ ଏଥର ଛକା ପଞ୍ଚାରେ ଚାଲିଛି ରଣନୀତି ତିଆରି। ବିଜେପି ପ୍ରେସମିଟ୍କୁ ନିର୍ବାଚନୀ ଅସ୍ତ୍ର କରିଥିବା ବେଳେ ବିଜେଡ଼ିର ପବ୍ଲିସିଟି ରାଜନୀତି ବିଜେପି ଉପରେ ଭାରି ପଡ଼ୁଛି। ଅନ୍ୟପଟେ କଂଗ୍ରେସ ଗତ କିଛି ଦିନ ଭିତରେ କିଛି ଆନ୍ଦୋଳନ ଜାରି ରଖିଛି, କିନ୍ତୁ ଦୁର୍ଭାଗ୍ୟର କଥା କଂଗ୍ରେସର ଯାହା ବି କିଛି ଆନ୍ଦୋଳନ ବିରୋଧ କେବଳ ରାଜଧାନୀରେ ସୀମିତ ରହିଛି। ସେପରି ଓଡ଼ିଶା ବିଜେପିର ନୂଆ ପ୍ରଭାରୀ ତଥା କେନ୍ଦ୍ର ବିଜେପିର ଅନ୍ୟତମ ବିଶ୍ୱସ୍ତ ନେତା ସୁନୀଲ ବଂଶଲ ସେପ୍ଟେମ୍ବର 5 ଓ 6 ତାରିଖରେ ଓଡ଼ିଶା ଆସୁଛନ୍ତି। ପରେ ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ନେତା ଓ କର୍ମୀଙ୍କୁ ଭେଟି ଆଗାମୀ ବଡ଼ ଲଢ଼େଇ ପାଇଁ ପ୍ରଶିକ୍ଷଣ ଦେବେ, କିନ୍ତୁ ରାଜ୍ୟ ବିଜେପି ନେତାମାନଙ୍କୁ କେନ୍ଦ୍ରୀୟ ନେତାମାନେ କେତେ ମନ୍ତ୍ରମୁଗ୍ଧ କରୁଛନ୍ତି ତାହା ଦେଖିବାକୁ ବାକି ରହିଛି। ଚଳିତ ମାସ ଶେଷ ଆଡ଼କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। 2024 ସାଧାରଣ ନିର୍ବାଚନ ପାଇଁ ସେ ବିଗୁଲ ବଜେଇବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏହି ଗସ୍ତ ସମୟରେ ସେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିବେ। ବିଜୁ ଜନତା ଦଳ ମଧ୍ୟ ପଛରେ ନାହିଁ, ବିଜେପିକୁ କାଉଣ୍ଟର କରିବା ପାଇଁ ନିଜର ରଣନୀତିକୁ ଚୂଡ଼ାନ୍ତ କରିଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଆଜୀବନ ସମ୍ମାନରେ କରାଯାଇଛି ସମ୍ମାନିତ। ଏହାସହ ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରେ ରହୁଥିବା ହଜାର ହଜାର ଓଡ଼ିଆ ପ୍ରବାସୀ ଯୋଗ ଦେଇଛନ୍ତି। ସେପ୍ଟେମ୍ବର 6 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ରାଜଧାନୀରେ ବିପୁଳ ସ୍ୱାଗତ ସମର୍ଥନା ଦିଆଯିବ, ଆଉ ବିଜେଡି ନବୀନଙ୍କ ଲୋକପ୍ରିୟତାକୁ ଏହା ମାଧ୍ୟମରେ ଆଗକୁ ଆଣିବାକୁ ପ୍ରୟାସ ଜାରି ରଖିଛି। ସେହିପରି କଂଗ୍ରେସ ମଧ୍ୟ ପଛରେ ନାହିଁ, ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ୍ କରିବା ସହ ଦିଲ୍ଲୀରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଏଥିପାଇଁ ଦିଲ୍ଲୀରେ ଅଛନ୍ତି ପିସିସି ସଭାପତି ଶରଦ ପଟ୍ଟନାୟକ ଓ ଅନ୍ୟ ନେତାମାନେ। କହିବାକୁ ଗଲେ ପ୍ରସଙ୍ଗ ରାଜନୀତିକୁ ଦୂରେଇ ଯାଇ ଓଡ଼ିଶାର ରାଜନୈତିକ ପାଣିପାଗ ପ୍ରଚାର ରାଜନୀତି ଆଡ଼ୁ ଗତି କରୁଛି। ଚାଷୀ ସମସ୍ୟା, ଧାନର MSP, ଦରବୃଦ୍ଧି ପ୍ରସଙ୍ଗ ନିର୍ବାଚନର କେତେ ଦୂର ଯଥାର୍ଥ ହେବ ତାହା ଦେଖିବାକୁ ବାକି ରହିଲା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।